ତମକୁ ତ ଭଗବାନ ବିଚାର କରବା ଯୋଗୁ ଦେଇଛନ୍। ଏ ସତ୍ୟ ଯୁଗ ଯେନ୍ ଆଇବା, କେନ୍ କେନ୍ ଧର୍ମ ମାନ ରହିବା, ଟିକେ କୁହ। ଦୂର କି କହିବି ଅନୁମାନିଆ କି ଯେନ୍ଟା ସତ ହେବା ସେ କଥା କହିବି, କହ? ଯେନ୍ଟା ସତ ହେବା ସେ କଥା କୁହ। ଆମର ଭାରତରେ ଯେତେ ଧର୍ମ ଅଛେ, ଯେତେ ପ୍ରକାର ଧର୍ମ ଅଛି, ହେଲା, ସମସ୍ତଙ୍କ ସତକୁ ସମର୍ଥନ। ମିଛକୁ କୌଣସି ଧର୍ମ କେବେ କେହି କେହି ସମର୍ଥନ ନାଇଁ ଦେବେ, ଭଗବାନ କେବେ ବି, କୌଣସି ଭଗବାନ, ହେଲା। ବାକି ଯେ ଯେନ୍ ଧର୍ମରେ ନାରୀର ସମ୍ମାନ ବିଲକୁଲ ନାଇଁନ, ହେଲା, ସେ ଧର୍ମ ପୁରା ଲିପ୍ତ ହେଇଯାଏ ଆମ ଭାରତ ଭିତରେ। ଯେତେ ବଡ଼ ଭଗବାନ ତିଆରି ଥାନ୍ତି, ହେଲା, ସେ ଭଗବାନ ହିଁ ଯିଏ ତିଆରି, ସେମାନେ ହିଁ ନିଜେ ମିଟେଇବ। କାହିଁ ଲାଗି? ଜଗତ କଲ୍ୟାଣ ଲାଗି। ବିଶୃଙ୍ଖଳା ଏଇସବୁ ଜିନିଷ ବାହାରୁଛେ ନା, ଏସବୁ ହଟେଇବା ଲାଗି। ଯେମିତିକି ବିଷ୍ଣୁ ଦିନେ ସଂସାର ହିତ ଲାଗି କାଁ ଯଦୁବଂଶ ନାଶ କରିଦେଇଥିଲେ, କରିଥିଲେ କି ନାଇଁ? ହୁଁ। କାହିଁ? ଜଗତ କଲ୍ୟାଣ ଲାଗି ନିଜ ବଂଶ ହିଁ କରିଥିଲେ। ସେମିତି ସେ ଭଗବାନ ବି ସେ ଜିନିଷକୁ ମିଟେଇ ଦେବେ। ଆଉ ସତ୍ୟ ଯୁଗ ଯେତେବେଳେ ଚାଲବା ଆରମ୍ଭ ହେଇଯିବା, ଜାଣିବୁ ଯେ ପ୍ରତି ଘର କାନ୍ଥ ବାଡ଼ରେ ରାମ ନାମ ଦେଖ, ତୁ ଜାଣିବୁ ଯେ ସତ୍ୟଯୁଗ 1ରୁ 2ରୁ ଆରମ୍ଭ ହେଲା। କାହିଁ ସେ ବୋଲି ଜାଣିବୁ, ହେଲା। ଆଉ ଯେନ୍ ଭାଇମାନଙ୍କର ଏ ସତ୍ୟଯୁଗକୁ ସମର୍ଥନ ଅଛେ, ଆମର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ ନାଇଁ କର, ହେଲା, କିନ୍ତୁ ଆପଣମାନେ କମେଣ୍ଟରେ କହିବେ ଯେ ସତ୍ୟକୁ ଆମର ସମର୍ଥନ ଅଛି। ଆମେ ଜାଣିମୁ ଯେ ସତ୍ୟକୁ କେତେ ଲୋକ, ସଂସାରଙ୍କର ଯେତେ ଲୋକ ଅଛୁ ଆମ ଭାରତ ଦେଶରେ, ତାଙ୍କର ସହମତ ଅଛି। କାରଣ ସତର ସଂଖ୍ୟା ଜହ ହେଲେ ସତଟା ଆଗେଇ ପାରବା ନା। ଖାଲି ଆତ୍ମା ଭିତରେ ସମର୍ଥନ କା ଖୋଲିକି ସମର୍ଥନ କରବାର ଅଛି ନା, ତ ଏଇ ସଂସାର ସମସ୍ତେ ଶାନ୍ତି ରହିମା। ହେଲା, ରହିଲ ଭାଇ, ଜୟ ଜଗନ୍ନାଥ।